নমস্কার জয় জগন্নাথ ওয়েলকাম ব্যাক টু ইনলাক্সি চ্যানেল পূর্ব ভিডিওরে আমি লিটারেসি কিট্র ব্যবহার এবং উপযোগিতা দেখিলে আজের ভিডিওরে আমি দেখা এই লিটারাশি কিটকু নিয়ে কি আমি কিভাবে ভাবে শিক্ষণ কার্য করে পিক্ষণ কাজ একে চিত্র পোস্টর নিয়ে কিভাবে ভাবে আমি শিক্ষণ কাজ করা ଚିତ୍ର ଆଧାରିତ ଆଲୋଚନା ପାଇଁ ଶିକ୍ଷକ ଚିତ୍ର ପୋଷ୍ଟର ବା ପାଠ୍ୟପୁସ୍ତକରେ ଥିବା କୌଣସି ଏକ ଚିତ୍ରକୁ ବା କମ୍ପୋଜିଟ୍ ପିକ୍ଚରକୁ ପିଲାର ସ୍ତର ଅନୁସାରେ ବ୍ୟବହାର କରିପାରିବେ ଚିତ୍ର ଆଧାରିତ ଆଲୋଚନାକୁ ବିଭିନ୍ନ ଉପାୟରେ କରାଯାଇପାରେ ପ୍ରଥମ ପର୍ଯ୍ୟାୟରେ ଶିକ୍ଷକ ପିଲାଙ୍କୁ ଚିତ୍ରଟିକୁ ଧ୍ୟାନର ସହିତ ଦେଖିବାକୁ କହିବେ ଓ ସେଥିରେ ଥିବା ବସ୍ତୁ ବା ଜିନିଷଗୁଡ଼ିକୁ ଚିହ୍ନିବାକୁ କହିବେ ଦ୍ୱିତୀୟ ପର୍ଯ୍ୟାୟରେ চিত্রক আধার করে কিছু সরল ও নির্দিষ্ট উত্তরমূলক প্রশ্ন পচারি পিলাঙ্ যোড়বে তৃতীয় আধার করে অনুভূতি চিন্তা ও প্রত্যাশা মূলক প্রশ্ন পচারে শেষের চতুর্থ পর্ চিত্র সম্পর্কিত লিখন কার্যের যোডবে এইভাবে ভাবে আমি চারটি পর্ শিক্ষণ কাজ করা আিকি আমি আলোকপাত প্রথম পর্য়ের আমি কম করা না চিত্রক দেখাইবা পিলা মানুষ চিত্রের জিনিসক সবু চিহ্নপর কে দ্বিতীয় পর্যায়ে চিত্রক আধার করি কিছু প্রশ্ন পচারা সরল নির্দিষ্ট উত্তরমূলক প্রশ্ন পচার যাদারা কি পিলা মানে চিত্র সহ যোড় তৃতীয় পর্ চিত্রক আধার করি অনুভূতি চিন্তা ও প্রত্যাশামূলক প্রশ্ন পচার ଚତୁର୍ଥ ପର୍ଯ୍ୟାୟରେ ପିଲାଙ୍କୁ ସେହି ଚିତ୍ର ସମ୍ପର୍କରେ ଲେଖିବା ପାଇଁ କହିବା ବା ଲିଖନ କାର୍ଯ୍ୟରେ ଆମେ ଯୋଡ଼ିବା ଏବେ ଦେଖିବା ପିଲାଙ୍କର ମୌଖିକ ଭାଷା ବିକାଶ ନିମନ୍ତେ ଏହି ଚିତ୍ର ଆଧାରିତ ଆମେ କିଭଳି ଭାବରେ ଆଲୋଚନା କରିବା ଭାଷା ଶିକ୍ଷଣର କୌଶଳ ଯେମିତିକି ମୌଖିକ ଭାଷାର ବିକାଶ ପାଇଁ ଉଦ୍ଦେଶ୍ୟ କ'ଣ ରହିବ ନା ପିଲାମାନେ ନିଜ ମାତୃଭାଷା ବା ଓଡ଼ିଆରେ ଚିତ୍ର ବିଷୟରେ ଦୁଇ ତିନୋଟି ବାକ୍ୟ କହିବେ তাপর উদ্দেশ্য রব্যাব পিলা মানে চিত্রের জিনিসগুড় চিহ্নে এবং পিলা মানে চিত্রক নিজ অনুভূতি সহ যোড়ে পিলা মানে চিত্রক যোড় লিখন কার্য করবে চিত্র আধারিত আলোচনা ও লিখন কাজের শিক্ষণ সামগ্রী রহব চিত্র পোষ্টর আমি গোটে চিত্রপোষ্টর নামা যেমি কি আমরা নেও আমি দ্বিতীয় শ্রেণীপা উদ্দিষ্ট ଏହାର ପ୍ରସ୍ତୁତି ଓ ଆଲୋଚନା ରହିବ ଶିକ୍ଷକ ଚିତ୍ର ପୋଷ୍ଟରକୁ ଭଲ ଭାବେ ଦେଖି ଶ୍ରେଣୀ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିବେ ପିଲାଙ୍କ ସହିତ ଆଲୋଚନା ପାଇଁ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପୂର୍ବରୁ ପ୍ରସ୍ତୁତ କରିଥିବେ ଶିକ୍ଷକଙ୍କ ପାଇଁ ସୂଚନା ଶିକ୍ଷକମାନଙ୍କ ଭାଷା ଓ ପିଲାଙ୍କ ମାତୃଭାଷାରେ ଆଲୋଚନାକୁ ଆରମ୍ଭ କରିବା ପିଲାଙ୍କୁ ପରସ୍ପର ମଧ୍ୟରେ ଆଲୋଚନା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦେବେ ଯଦି ଆଲୋଚନାରେ ଏପରି କୌଣସି ଶବ୍ଦ ଆସେ ଯାହା ଅଧିକାଂଶ ପିଲାଙ୍କ ପାଇଁ ନୂଆ ସେହି ପରିସ୍ଥିତିରେ ସେହି ଶବ୍ଦର ଅର୍ଥ ପିଲାଙ୍କୁ ଉଦାହରଣ ସହ ବୁଝାଇବେ ଯଦି ଆଲୋଚ୍ୟ ପ୍ରସଙ୍ଗ ଉପରେ ପୂର୍ବରୁ କୌଣସି ଆଲୋଚନା ହୋଇଛି ତାହାକୁ ଆଲୋଚନା ପରିସରଭୁକ୍ତ କରିବେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଏକରୁ ଅଧିକ ହୋଇଥାଏ ତେଣୁ ଶିକ୍ଷକ ଏଥିପ୍ରତି ସମ୍ବେଦନଶୀଳ ହେବା ଆବଶ୍ୟକ ଯେପରିକି କୌଣସି ପିଲାର ଉତ୍ତରକୁ ସେ ପ୍ରତ୍ୟାଖ୍ୟାନ ନ କରନ୍ତି ବା ପ୍ରତ୍ୟାଖ୍ୟାନ ନ କରାଯାଏ ଏଥିପ୍ରତି ଆମେ ସଜାଗ ରହିବା ଉଚିତ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ପିଲାମାନଙ୍କୁ ୟୁ ଆକାରରେ ବସାଇବେ ଓ ସମସ୍ତଙ୍କୁ ଆମ ଗାଁର ଚିତ୍ର ପୋଷ୍ଟରରେ ଥିବା ଚିତ୍ରକୁ ଧ୍ୟାନର ସହିତ ଦେଖିବାକୁ କହିବେ ଓ ପ୍ରତ୍ୟେକ ପିଲାଙ୍କୁ ଆମ ଗାଁ ଚିତ୍ର ପୋଷ୍ଟରରେ ଥିବା ଜିନିଷ ଗୁଡ଼ିକୁ ଗୋଟି ଗୋଟି କରି ଚିହ୍ନିବାକୁ କହିବେ ଏହାପରେ ଶିକ୍ଷକ ପିଲାଙ୍କୁ ଚିତ୍ର ବିଷୟରେ କିଛି ସରଳ ପ୍ରଶ୍ନ ପଚାରି ସେମାନଙ୍କୁ ଆଲୋଚନାରେ ଯୋଡ଼ିବେ ଯେପରି ଏହା କେଉଁ ସ୍ଥାନର ଚିତ୍ର ଅଟେ ଚିତ୍ରଟିରେ ତୁମେ କଣ ଦେଖୁଛ ଏହି ଚିତ୍ରରେ ବୁଢ଼ୀଟି କଣ କରୁଛି ଚିତ୍ରରେ କେତୋଟି ଛେଳି ଅଛନ୍ତି ବଳଦ ଗୁଡ଼ିକ କାହା ତଳେ ଶୋଇଛନ୍ତି ଚିତ୍ରରେ କେତୋଟି କଳା ଛେଳି ଅଛନ୍ତି ଶିକ୍ଷକ ପିଲାଙ୍କୁ ଅନୁଭୂତି ଅନୁମାନ ଆଧାରିତ ଓ ଚିନ୍ତା ପ୍ରତ୍ୟାଶମୂଳକ ପ୍ରଶ୍ନ ପଚାରି ଆଲୋଚନାରେ ଯୋଡ଼ିବେ ଯେପରିକି ତୁମେ ଛେଳି କେଉଁଠି ଦେଖିଛ ଛ ଛେଳି କ'ଣ ଖାଏ ବଳଦ ଆମର କ'ଣ କରେ ତୁମେ କେଉଁ ସବୁ ଖେଳ ଖେଳିଥାଅ ବଳଦକୁ ବୁଢ଼ୀ କ'ଣ ପାଇଁ ଖାଇବାକୁ ଦେଉନାହିଁ ପୁଅ ଓ ଝିଅଟି ଏଠି କ'ଣ କରୁଛନ୍ତି ଶିକ୍ଷକ ଚିତ୍ର ସମ୍ବନ୍ଧିତ ଶବ୍ଦଗୁଡ଼ିକୁ ପିଲାଙ୍କୁ ପଚାରି କଳାପଟାରେ ଲେଖିବେ ଓ ତାପରେ ପିଲାଙ୍କ ସହିତ ମିଶି ସେଗୁଡ଼ିକ ପଢ଼ିବେ ଶିକ୍ଷକ ପିଲାଙ୍କ ସହ ଚିତ୍ର ସମ୍ପର୍କିତ ସର୍ଜନାତ୍ମକ ବା ରଚନାତ୍ମକ ଲେଖନ କାର୍ଯ୍ୟ କରିବେ ଯେପରି ତୁମ ପସନ୍ଦର ପଶୁର ଚିତ୍ର ଆଙ୍କ ଗାଁରେ ରହୁଥିବା ପଶୁ ଓ ପକ୍ଷୀଗୁଡ଼ିକର ନାମ ଲେଖ ଏହାପରେ ଶିକ୍ଷଣ ପ୍ରକ୍ରିୟାର ସମୀକ୍ଷା କରିବା ସବୁ ପିଲା କ'ଣ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଯଦି ନା ସେହି ପିଲାଙ୍କର ଚିହ୍ନଟ କରନ୍ତୁ ଯେଉଁ ପିଲାମାନେ ଶିକ୍ଷଣ ପ୍ରକ୍ରିୟାରେ ଯୋଡ଼ି ହୋଇପାରିନଥିଲେ ଓ ସଂଘର୍ଷ କରୁଥିଲେ ଶିକ୍ଷକ ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀରେ ବିଶେଷ ଧ୍ୟାନ ଦେବେ ଓ ଶିକ୍ଷଣ ପ୍ରତି ଅଭିପ୍ରେରିତ କରିବେ ଚାଲନ୍ତୁ ଏବେ କବିତା ପୋଷ୍ଟରକୁ ନେଇ ଗୋଟିଏ ଶିକ୍ଷଣ କାର୍ଯ୍ୟ କରିବା କବିତା ଶୁଣିବା ଓ ଶୁଣାଇବା କାର୍ଯ୍ୟଟି ପିଲାଟିର ଶୁଣିକରି ବୁଝିବା ଓ କହିବାର ଦକ୍ଷତା ବଢ଼ାଇଥାଏ କବିତା ମାଧ୍ୟମରେ ଆମେ ପିଲାଟିକୁ ଭାବର ଦୁନିଆରେ ହଜାଇ ଦେଇଥାଉ କବିତା ପିଲାର ଚିନ୍ତନକୁ ବଢ଼ାଇବା ସହ ଶିକ୍ଷଣ କାର୍ଯ୍ୟରେ ତାହାକୁ ବାନ୍ଧି ରଖିଥାଏ ଆମେ ଶ୍ରେଣୀରେ ପଢ଼ାଇବା ବେଳେ କବିତାକୁ ନେଇ ସକ୍ରିୟାତ୍ମକ କାର୍ଯ୍ୟ କରିଥାଉ ପାଠ୍ୟପୁସ୍ତକର କବିତା ଓ କବିତା ପୋଷ୍ଟର ବ୍ୟତୀତ ଆମ୍ଭେ ସମ୍ବାଦପତ୍ର ଶିଶୁ ପତ୍ରିକା ଓ କବିତା ବହିଗୁଡ଼ିକରେ ଥିବା କବିତାଗୁଡ଼ିକ ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରିପାରିବା କିନ୍ତୁ କବିତାଟିକୁ ବାଛିବା ପୂର୍ବରୁ ପିଲାଟିର ସ୍ତର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଆମେ କବିତା ପୋଷ୍ଟରରେ ଥିବା କବିତା ଆଞ୍ଚଳିକ ଶିଶୁ ଗୀତକୁ ନେଇ ଶ୍ରେଣୀ ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରିପାରିବା କବିତା ପୋଷ୍ଟରକୁ ନେଇ କାର୍ଯ୍ୟ ଭାଷା ଶିକ୍ଷଣର କୌଶଳ ରହିବ ମୌଖିକ ଭାଷାର ବିକାଶ ଏହାର ଉଦ୍ଦେଶ୍ୟ ରହିବ କବିତା ପୋଷ୍ଟରରେ ଥିବା ଚିତ୍ରକୁ ଦେଖିବେ ଓ ଆଲୋଚନା କରିବେ ସ୍ୱର ତାଳ ଓ ଲୟ ଦେଇ କବିତା ଆବୃତ୍ତି କରିବେ କବିତାରେ ଥିବା ସମତାନ ଶବ୍ଦଗୁଡ଼ିକ ଜାଣିବେ ଓ ବ୍ୟବହାର କରିବେ ପିଲାମାନେ ନିଜ ମାତୃଭାଷା ବା ଓଡ଼ିଆ ଭାଷାରେ କବିତା ଶୁଣାଇବେ ଚିତ୍ର ଆଧାରରେ ଲେଖନ କାର୍ଯ୍ୟ କରିବେ କବିତା ଆବୃତ୍ତି ଓ ଆଲୋଚନା ଶିକ୍ଷଣ ସାମଗ୍ରୀ କବିତା ପୋଷ୍ଟର ଗୋଟିଏ କବିତା ଆମେ ଉଦାହରଣରେ ନେବା ଆଜହ୍ନ ମାମୁଁ ଯାହାକି ଦ୍ୱିତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଏବେ ଚାଲନ୍ତୁ ଦେଖିବା ଏହି ଶିକ୍ଷଣ କାର୍ଯ୍ୟର ପ୍ରସ୍ତୁତି ଓ ଆଲୋଚନା ଶିକ୍ଷକ କବିତା ପୋଷ୍ଟରରେ ଥିବା କବିତାଟି ଭଲ ଭାବେ ଦେଖି ଶ୍ରେଣୀ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିବେ କବିତା ପୋଷ୍ଟରରେ ଥିବା ଚିତ୍ରକୁ ନେଇ ଅନୁମାନ ଆଧାରିତ ଆଲୋଚନା ପାଇଁ ଶିକ୍ଷକ ପ୍ରଶ୍ନ ପ୍ରସ୍ତୁତ କରିବେ ଏବେ ଦେଖିବା ଏଥି ନିମନ୍ତେ ଶିକ୍ଷକଙ୍କ ପାଇଁ ସୂଚନା କ'ଣ ରହିଛି ଶିକ୍ଷକ ପ୍ରତି ପିଲାଙ୍କ ପାଖକୁ ଯାଇ କବିତା ଆବୃତ୍ତି କାର୍ଯ୍ୟରେ ସମସ୍ତଙ୍କୁ ଯୋଡ଼ିବେ ପିଲାମାନଙ୍କୁ କବିତାର ସବୁ ପଦ ବୋଲିବା ପାଇଁ ସହାୟତା କରିବା ସହ ସେମାନଙ୍କୁ ପ୍ରୋତ୍ସାହିତ କରିବେ କବିତା ପୋଷ୍ଟର ପାଇଁ ଶିକ୍ଷଣ ପ୍ରକ୍ରିୟା ଆଲୋଚନା କରିବା ଶିକ୍ଷକ ପିଲାଙ୍କୁ ୟୁ ଆକାରରେ ବସାଇ କବିତା ପୋଷ୍ଟରରେ ଆହ୍ନ ମାମୁ କବିତାରେ ଥିବା ଚିତ୍ରକୁ ଦେଖାଇ ଅନୁମାନ କରିବାକୁ କହିବେ ଶିକ୍ଷକ ପ୍ରଥମେ ନିଜେ ଉପଯୁକ୍ତ ସ୍ୱର ତାଳ ଲୟରେ ଗାଈ ପିଲାଙ୍କୁ କବିତାଟି ଶୁଣାଇବେ ଶିକ୍ଷକ କବିତାଟିକୁ ଗାଇବେ ଓ ପିଲାମାନେ ତାଙ୍କ ପଛରେ ଦୋହରାଇବେ ଶିକ୍ଷକ ଏହି କାର୍ଯ୍ୟଟିକୁ ପିଲାଙ୍କ ସହ ଦୁଇ ତିନି ଥର କରାଇବେ ଯାହାଫଳରେ ପିଲାମାନେ କବିତାର ଲୟ ଓ ଶବ୍ଦ ସହିତ ପରିଚିତ ହୋଇପାରିବେ ଶିକ୍ଷକ ଶୁଣାଇଥିବା କବିତା ସହିତ ମେଳ ଖାଉଥିବା କୌଣସି ଅନ୍ୟ କବିତାକୁ ପିଲାଙ୍କୁ ଶୁଣାଇବାକୁ କହିବେ ଯଦି ଏପରି କୌଣସି କବିତା ନାହିଁ ତେବେ ସେହି ପରିପ୍ରେକ୍ଷୀରେ ପୂର୍ବରୁ ପଢ଼ାଯାଇଥିବା କବିତାକୁ ପିଲାମାନଙ୍କୁ ଶୁଣାଇବାକୁ କହିବେ କବିତା ସମ୍ପର୍କିତ ଲେଖନ କାର୍ଯ୍ୟ ପିଲାଙ୍କ ସହ କରାଇବେ ଶିକ୍ଷଣ କାର୍ଯ୍ୟ ସମାପ୍ତି ପରେ ଶିକ୍ଷଣ ପ୍ରକ୍ରିୟାର ସମୀକ୍ଷା କରିବା ସବୁ ପିଲା କ'ଣ ଆଜିର ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ କି ଯଦି ନା ସେହି ପିଲାଙ୍କର ଚିହ୍ନଟ କରନ୍ତୁ ଯେଉଁ ପିଲାମାନେ ସକ୍ରିୟାତ୍ମକ କାର୍ଯ୍ୟରେ ଯୋଡ଼ି ହୋଇପାରି ନଥିଲେ ଶିକ୍ଷକ ସେମାନଙ୍କୁ ବିଶେଷ ଧ୍ୟାନ ଦେବା ସହ ଶିକ୍ଷଣ ପ୍ରତି ଅଭିପ୍ରେରିତ କରିବେ ତୃତୀୟରେ ଆଲୋଚନା କରିବା ଲିଟରାସି କିଟ୍ରେ ଥିବା ଗଳ୍ପ କାର୍ଡ଼ର ବ୍ୟବହାର ପିଲାମାନେ ଯେତେବେଳେ ଡିକୋଡ଼ିଙ୍ଗର ମୌଳିକ କୌଶଳ ଶିଖି ସରଳ ଶବ୍ଦ ଯେପରିକି ଦୁଇ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ପଢ଼ିବାକୁ ଆରମ୍ଭ କରନ୍ତି ସେତେବେଳେ ସେମାନଙ୍କୁ ଛୋଟ ଛୋଟ ସ୍ତର ଭିତ୍ତିକ ପାଠ ଲେବଲ ଟେକ୍ସ ପଢ଼ିବା ପାଇଁ ଦେବା ଜରୁରୀ ଅଟେ ଏହାଦ୍ୱାରା ପିଲାଙ୍କ ପଠନକୌଶଳ ଦ୍ରୁତଗତିରେ ବିକାଶ କରିଥାଏ এপার্ড ও ছোট ছোট ছবিল গপবহী পাঠ সামগ্রী ব্যবহার করা যায় এই শিক্ষণ কাজ করা সময়ের শ্রেণীগৃহ পরিচালনা উপরে স্বতন্ত্র দৃষ্টি দেওয়া পড়ি থাকে গল্প ক্ডর ব্যবহার নিম্নলিখিত উপায়ের করা গল্প ক্ডক নেই কাজ ভাষা শিক্ষণর কৌশল পঠন দক্ষতার বিকাশ উদ্দেশ্য গল্প কার্ড থাক্রক দেখবে আলোচনা করবে ପିଲାମାନେ ହାତୀ ଆସିଲା ଗାଁକୁ ଶିକ୍ଷକଙ୍କ ମାର୍ଗଦର୍ଶନରେ ପଢ଼ିବେ ଏହା ମାର୍ଗଦର୍ଶୀ ପଠନ ହେବ ଗଳ୍ପକାର୍ଡ଼ ଆଧାରରେ ଲେଖନ କାର୍ଯ୍ୟ କରିବେ ମାର୍ଗଦର୍ଶୀ ପଠନ ଶିକ୍ଷଣ ସାମଗ୍ରୀ ରହିବ ଗଳ୍ପ କାର୍ଡ଼ ଗୋଟିଏ ଗଳ୍ପ ନେବା ହାତୀ ଆସିଲା ଗାଁକୁ ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷକଙ୍କ ପାଇଁ ସୂଚନା ଶିକ୍ଷକ ପ୍ରତି ପିଲାଙ୍କୁ ଆଲୋଚନାରେ ଯୋଡ଼ିବେ ଶିକ୍ଷକ କାହାଣୀଟି ଶୁଣାଇ ସାରିଲା ପରେ ପିଲାମାନଙ୍କୁ କାହାଣୀଟିକୁ କହିବା ପାଇଁ ପ୍ରେରିତ କରିବେ ଏବେ ଦେଖିବା ଏହାର ପ୍ରସ୍ତୁତି ଓ ଆଲୋଚନା ଶିକ୍ଷକ ଗଳ୍ପ କାର୍ଡ଼ରେ ଭଲ ଭାବେ ଦେଖି ଶ୍ରେଣୀ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିବେ ଗଳ୍ପ କାର୍ଡ଼କୁ ନେଇ ଆଲୋଚନା ପାଇଁ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ ଏବେ ଆମେ ଦେଖିବା ଗଳ୍ପ କାର୍ଡ଼ ପାଇଁ ଶିକ୍ଷଣ କାର୍ଯ୍ୟ ଶିକ୍ଷକ ଶ୍ରେଣୀରେ ଥିବା ପିଲାଙ୍କୁ ନେଇ ତିନି ଚାରୋଟି ଦଳ ଗଠନ କରିବେ ପ୍ରତି ଦଳକୁ ଗଳ୍ପ କାର୍ଡ଼ ଦେଇ ପଢ଼ିବାକୁ କହିବେ ଶିକ୍ଷକ ପ୍ରତି ଦଳ ପାଖକୁ ଯାଇ ଗଳ୍ପ କାର୍ଡ଼ରେ ଥିବା ଚିତ୍ର ଦେଖାଇ ଅନୁମାନ ଆଧାରିତ ପ୍ରଶ୍ନ ପଚାରି ସେମାନଙ୍କ ପୂର୍ବଜ୍ଞାନକୁ ସକ୍ରିୟ କରିବେ ଶିକ୍ଷକ ଗୋଟିଏ ଦଳ ସହିତ କାମ କରୁଥିବା ବେଳେ ଅନ୍ୟ ଦଳରେ ଥିବା ପିଲାମାନେ ସେମାନେ ପାଇଥିବା କାର୍ଡ଼ଟିକୁ ପଢ଼ିବେ ଶିକ୍ଷକ କାର୍ଡ଼ରେ ଥିବା ଗଳ୍ପଟିକୁ ଭାବଭଙ୍ଗୀ ଏବଂ ଉଚିତ ସ୍ୱର ଓ ସ୍ପଷ୍ଟ ଭାବରେ ପଢ଼ିକି ଶୁଣାଇବେ ଶିକ୍ଷକ ଯେଉଁ ଦଳ ସହିତ ପଠନ କାର୍ଯ୍ୟ ଶେଷ କରିବେ ସେହି ଦଳକୁ କାର୍ଡ଼ଟିକୁ ପଢ଼ିବାକୁ କହିବେ ପ୍ରତି ଦଳ ନିକଟକୁ ଯାଇ ଶିକ୍ଷକ ନିଜର କାର୍ଯ୍ୟ ଶେଷ କରିବେ ପିଲାମାନେ ଗଳ୍ପଗୁଡ଼ିକ ପଢ଼ୁଥିବା ସମୟରେ ଶିକ୍ଷକ ସମସ୍ତ ପିଲାଙ୍କ ପ୍ରତି ଧ୍ୟାନ ଦେବେ ସେମାନଙ୍କ ଆବଶ୍ୟକତା ଅନୁସାରେ ସହାୟତା କରିବେ ଦଳରେ ଥିବା ପିଲାମାନେ କାର୍ଡ଼ଟିକୁ ପଢ଼ିସାରିବା ପରେ ଶିକ୍ଷକ କାହାଣୀ ଉପରେ କିଛି ନିର୍ଦ୍ଦିଷ୍ଟ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ ଶିକ୍ଷଣ କାର୍ଯ୍ୟର ସମାପ୍ତି ପରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାର ସମୀକ୍ଷା କରିବେ ଶେଷରେ ଆଲୋଚନା କରିବା ଲିଟେରେସି କିଟ୍ରେ ଥିବା ବଡ଼ ବହି ବା ବିଗ୍ ବୁକ୍ର ଶିକ୍ଷଣ କାର୍ଯ୍ୟ ଏବଂ ଏହାର ବ୍ୟବହାର ପିଲାଙ୍କୁ ଛପାଲେଖା ସାମଗ୍ରୀ ସହିତ ଯୋଡ଼ିବା ଓ ଛପାଲେଖା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ବଡ଼ ବହି ଗୋଟିଏ ଫଳପ୍ରଦ ଜରିଆ ସୁନ୍ଦର କାହାଣୀ ଓ ଚିତ୍ର ଥିବା ବହିଗୁଡ଼ିକ ପିଲାଙ୍କୁ ଆକର୍ଷିତ କରିଥାଏ ବଡ଼ ବହି ବ୍ୟବହାର କରି ପିଲାଙ୍କ ସହିତ ସହଭାଗୀ ପଠନ କାର୍ଯ୍ୟ କରାଯାଏ ଯେଉଁ ପିଲାମାନେ ବହିଗୁଡ଼ିକ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେବେ ଶିକ୍ଷକ ସେମାନଙ୍କୁ ସହାୟତା କରିବେ ଏହି ହ୍ୟାଣ୍ଡ ଆଉଟରେ ଉଦାରଣ ପାଇଁ ପ୍ରଥମ ଶ୍ରେଣୀର ଗୋଟିଏ ବିଗ୍ବୁକ୍କୁ ନେଇ ପ୍ରଥମ ଦିବସର କାର୍ଯ୍ୟ ଉପରେ ଆଲୋଚନା କରାଯାଇଅଛି ବଡ଼ ବହିକୁ ନେଇ କାର୍ଯ୍ୟ ପ୍ରଥମ ଦିବସ ସହଭାଗୀ ପଠନରେ ଭାଷା ଶିକ୍ଷଣର ଉପାଦାନ ରହିବ ପଠନ ଦକ୍ଷତାର ବିକାଶ ଏବଂ ଉଦ୍ଦେଶ୍ୟ ପିଲାମାନେ କାଉ କାହିଁକି କଳା କାହାଣୀକୁ ବୁଝିବେ ଓ ନିଜ ଶବ୍ଦରେ ଗପଟିକୁ କହିବେ ପିଲାମାନେ କାହାଣୀ ଉପରେ ଆଲୋଚନା କରିବେ ଶିକ୍ଷଣ ସାମଗ୍ରୀ ବଡ଼ ବହି ଆମେ ନେଇଥିବା ବିଷୟଟି ହେଉଛି କାଉ କାହିଁକି କଳା ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରସ୍ତୁତି ଓ ଆଲୋଚନା ଶିକ୍ଷକ ବଡ଼ ବହିରେ ଥିବା କାହାଣୀଟିକୁ ଭଲ ଭାବରେ ପଢ଼ି ଶ୍ରେଣୀ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରିବେ ବଡ଼ ବହିକୁ ନେଇ ଆଲୋଚନା ପାଇଁ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପୂର୍ବରୁ ପ୍ରସ୍ତୁତ କରିବେ ବିଗ୍ବୁକ୍ ପଢ଼ାଇବା ସମୟରେ ଶିକ୍ଷକଙ୍କ ପାଇଁ ସୂଚନାଗୁଡ଼ିକ ହେଉଛି ଶିକ୍ଷକ ପ୍ରତି ପିଲାଙ୍କୁ ଆଲୋଚନାରେ ଯୋଡ଼ିବେ ସମସ୍ତ ପିଲାଙ୍କ କଥା ଧ୍ୟାନର ସହ ଶୁଣି ସକାରାତ୍ମକ ମତାମତ ଦେବେ ଆବଶ୍ୟକ ସ୍ଥଳେ ଆଞ୍ଚଳିକ ଭାଷାର ମଧ୍ୟ ବ୍ୟବହାର କରିବେ କାହାଣୀଟି ଶୁଣାଇ ସାରିଲା ପରେ ପିଲାମାନଙ୍କୁ କାହାଣୀଟିକୁ କହିବା ପାଇଁ ପ୍ରେରିତ କରିବେ ବିଗ ବୁକର ଶିକ୍ଷାଦାନ ପାଇଁ ଶିକ୍ଷଣ ପ୍ରକ୍ରିୟା ହେଉଛି ଶିକ୍ଷକ ପିଲାମାନଙ୍କୁ ପ୍ରଥମେ ୟୁ ଆକାରରେ ବସାଇବେ ଶିକ୍ଷକ ବଡ଼ ବହି କାଉ କାହିଁକି କଳା ଏହି ବିଷୟ ଯଦି ପଢ଼ଉଛନ୍ତି ଏହାର ପ୍ରଚ୍ଛଦ ପଟରେ ଦିଆଯାଇଥିବା ଚିତ୍ରକୁ ଆଧାର କରି ପିଲାଙ୍କୁ କାହାଣୀର ନାମ କ'ଣ ହୋଇପାରେ ବୋଲି ଅନୁମାନ କରିବାକୁ କହିବେ ତାପରେ ଆମେ କାହାଣୀର ନାମ ପଢ଼ିକି ପିଲାଙ୍କୁ ଶୁଣାଇବେ ବଡ଼ ବହିର ମୁଖ୍ୟ ପୃଷ୍ଠା ଚିତ୍ର ଦେଖାଇ ପିଲାଙ୍କୁ ବହିରେ ଥିବା ଗପ ବିଷୟରେ ଅନୁମାନ କରିବାକୁ ମଧ୍ୟ କହିବେ ବଡ଼ ବହିର ପ୍ରତ୍ୟେକ ପୃଷ୍ଠାରେ ଥିବା ଚିତ୍ରକୁ ଦେଖାଇ ଆଲୋଚନା କରିବେ ଓ କାହାଣୀକୁ ଆଗକୁ ବଢ଼ାଇବେ ବଡ଼ ବହିର କାହାଣୀଟିକୁ ଉପଯୁକ୍ତ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରି ଶିକ୍ଷକ ପଢ଼ି ଶୁଣାଇବେ କାହାଣୀଟିକୁ ପଢ଼ିକି ଶୁଣାଇବା ସମୟରେ ଏକ ଦୁଇ ସ୍ଥାନରେ ଅଟକି ପିଲାଙ୍କୁ କିଛି ଅନୁମାନ ଆଧାରିତ ପ୍ରଶ୍ନ ପଚାରିବେ ଯାହାଦ୍ୱାରା କି ପିଲାମାନଙ୍କୁ ଏ ଗପକୁ ଆଗକୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ ସେମାନେ ବା ତାଙ୍କର ତାଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହେବ ଯେପରି ଗଛ ତଳେ କିଏ ଘର କରି ରହୁଥିଲା ଏହି ପ୍ରଶ୍ନ ଦ୍ୱାରା ପିଲାମାନେ କାହାଣୀଟିକୁ ବୁଝୁଛନ୍ତି କି ନାହିଁ ଶିକ୍ଷକ ଜାଣିପାରିବେ ତାପରେ ଗପଟିକୁ ପଢ଼ିବା ସମୟରେ ସେଥିରେ ଆସୁଥିବା କଷ୍ଟ ଶବ୍ଦଗୁଡ଼ିକୁ ଶିକ୍ଷକ ଆଞ୍ଚଳିକ ଭାଷାରେ ଉଦାହରଣ ଦେଇକି ବୁଝାଇଦେବେ ଶିକ୍ଷକ ଶେଷରେ ପିଲାଙ୍କ ସହିତ ଗପ ସମ୍ବନ୍ଧିତ ଅନୁଭୂତି ଉପରେ ଆଲୋଚନା କରିବେ ଯେପରିକି ଗପଟି ତୁମକୁ କିପରି ଲାଗିଲା କାଉ କ'ଣ କରିଥିଲେ କଳା ହୋଇନଥାନ୍ତା ତୁମେ ଦେଖିଥିବା କଳା ରଙ୍ଗର ପକ୍ଷୀଗୁଡ଼ିକର ନାମ କୁହ ଏହିଭଳି କିଛି ପ୍ରଶ୍ନ ଆମେ ଆଲୋଚନା କରିପାରିବା ଶେଷରେ ଶିକ୍ଷକ ଗଳ୍ପକୁ ଆଧାର କରି ପିଲାଙ୍କୁ ଚିତ୍ର କରିବା ସହ ରଙ୍ଗ ଦେବାକୁ ମଧ୍ୟ କହିପାରିବେ ଶିକ୍ଷଣ ପ୍ରକ୍ରିୟାର ସମୀକ୍ଷା ଆମେ କେମିତି କରିବା ନା ସବୁ ପିଲା କ'ଣ ଆଜିର ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ କି ଆମେ ସେ ସମ୍ବନ୍ଧରେ ନିଜେ ନିଜେ ସମୀକ୍ଷା କରିବା ଯଦି ନା ସେହି ପିଲାଙ୍କର ଚିହ୍ନଟ କରିବା ଯେଉଁ ପିଲାମାନେ ସକ୍ରିୟାତ୍ମକ କାର୍ଯ୍ୟରେ ଯୋଡ଼ି ହୋଇପାରିନଥିଲେ ଶିକ୍ଷକ ସେମାନଙ୍କୁ ବିଶେଷ ଧ୍ୟାନ ଦେବା ସହ ଓ ଶିକ୍ଷଣ ପ୍ରତି ଅଭିପ୍ରେରିତ କରିବା ପାଇଁ ମଧ୍ୟ ଆବଶ୍ୟକତା ରହିଛି आज भिडियो एउटा पवर्ती भिडियो लिटरासी किड सम्बन्धले अधिक आलोचना भिडियोटी शेष पर्यन्त देखिवार आप अशेष अशेष धन्यवाद